ପରିତ୍ୟକ୍ତ ଅବସ୍ଥାରେ ୱେଷ୍ଟ ଟୁ ଆର୍ଟ ମ୍ୟୁଜିୟମ ଦୁଇ ବର୍ଷ ଗଲାଣି ଏବେଠୁ ଅଲୋଡ଼ା ହୋଇ ପଡ଼ି ରହିଛି ଏହି ମ୍ୟୁଜିୟମ। ଖୋର୍ଦ୍ଧା ଜିଲ୍ଲା କଳିଙ୍ଗନଗର K7ରେ ନିର୍ମାଣ ହୋଇଥିଲା ରାଜ୍ୟର ପ୍ରଥମ ବର୍ଜ୍ୟବସ୍ତୁ ମୁକ୍ତାକାଶ ସଂଗ୍ରହାଳୟ। ଦେଶର 16 ଜଣ ବଛାବଛି ଶିଳ୍ପୀ ବର୍ଜ୍ୟବସ୍ତୁରେ ଭରିଥିଲେ ପ୍ରାଣ, ମାତ୍ର ଆଜି ଏହା ଅନାଥ ହୋଇ ପଡ଼ି ରହିଛି। ନା ଏହାର ରକ୍ଷଣାବେକ୍ଷଣ ହେଉଛି, ନା ତଦାରଖ କରାଯାଉଛି। 2018 ହକି ବିଶ୍ୱକପ୍ ସମୟରେ ଏହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ମାତ୍ର ଏବେ ଏହା ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଦୀର୍ଘଦିନ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ଏହାର ପୁନରୁଦ୍ଧାର କରାଯାଉନି। ରକ୍ଷଣାବେକ୍ଷଣ ପରିବର୍ତ୍ତେ ଏହାର ମୁଖ୍ୟ ଫାଟକରେ ତାଲା ଝୁଲାଇ କାମ ସାରିଦେଇଛି ବିଡିଏ। ବହୁତ ସୁନ୍ଦର ଥିଲା, ତାପରେ ଯେଉଁ ବାତ୍ୟା ଆସିଲା, ବାତ୍ୟା ପରେ ପୁରା ବେକାର ହେଇଗଲା, ତାପରେ କାହାର ବି ନଜର ନାହିଁ। ପ୍ଲସ୍ ଆଉ ଗୋଟେ କ'ଣ ଜିନିଷ, ମଝିରେ କିଛି କାମ ହେଉଥିଲା, ମାନେ ବାଲି ଫାଲି କ'ଣ ସବୁ ଆସିକି କାମ ହେଉଥିଲା, ତାପରେ ଆଉ କାହାର ଏଇଟା ନାହିଁ। ଆକ୍ଚୁଆଲି ଆମେ ବି ବିପୁଲରେ ରହୁଛୁ, ବିପୁଲ ଗାର୍ଡେନରେ, ସେଠି ଆମର ସବୁ ଜିନିଷ ଅଛି, ବାକି ଆମେ ଧ୍ୟାନ ଦେଉନୁ ସେଠି। ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ନେଇ ସଂଗ୍ରହାଳୟଟି ତିଆରି ହୋଇଥିଲା। ମାସେ ଭିତରେ ସଂଗ୍ରହାଳୟରେ ଆଖି ଝଲସିବା ଭଳି କଳାକୃତି ଦେଖିବାକୁ ମିଳିଥିଲା। ଲୁହା ପାତିଆ, ସାଇକେଲ ରିମ୍, ଟାୟାର ଏବଂ ଅନ୍ୟାନ୍ୟ ଆବର୍ଜନାରୁ ନିର୍ମିତ ମୟୂର, ବାଘୁଣୀ ସୁନ୍ଦରୀ, ହାତୀ, ଗଛ ଓ ଅଲିଭ୍ ରିଡ୍ଲେ, ପ୍ଲାଷ୍ଟିକ୍ ବୋତଲ, ଟାୟାର, ଭଙ୍ଗା ସ୍କୁଟର ଯନ୍ତ୍ରାଂଶରୁ ତିଆରି ମାଛ, ସିଂହ ମୁଣ୍ଡ, ପୋକ, ଉଡ଼ନ୍ତ ଛଞ୍ଚାଣ ଆଦି କଳାକୃତି। ଆବର୍ଜନାକୁ ନେଇ ଏପରି ଚମତ୍କାର କଳାକୃତି ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଥିଲା। ଦିନକୁ ଦିନ ସଂଗ୍ରହାଳୟରେ ଆଗନ୍ତୁକଙ୍କ ସଂଖ୍ୟା ବଢ଼ୁଥିଲା, ମାତ୍ର 6 ମାସ ଭିତରେ ଏହାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ହଁ, ସୁନ୍ଦର ତ ଥିଲା, କେହି ତ ରକ୍ଷଣାବେକ୍ଷଣ କଲେନି, ତାର ଦାୟିତ୍ୱ ନେଇଥିଲେ ଏଇଟା ଟିକେ ସୁନ୍ଦର ଲାଗିଥାନ୍ତା। ପୁରା ଜଙ୍ଗଲ ହେଇଗଲାଣି, ତାକୁ ଆଉ କେହି କେୟାର ବି ନେଉନାହାନ୍ତି। ଟିକେ ନଜର ପକେଇଥିଲେ ତ ଆଟଲିଷ୍ଟ କମସେ କମ 3-4 ବର୍ଷରୁ ବେଶୀ ହେଇଗଲାଣି ଏମିତି ପଡ଼ି ରହିଛି, ସେଇଟା ଆଟଲିଷ୍ଟ ହେଇଥିଲେ ତ ସମସ୍ତେ ୟୁଜ୍ କରିପାରିଥାନ୍ତେ, ଖାଲି ଆମେ ନୁହେଁ, ଭୁବନେଶ୍ୱର ବାସିନ୍ଦା ସମସ୍ତେ ୟୁଜ୍ କରିପାରିଥାନ୍ତେ। ସେଇ ଟାଇମ୍ରେ ଅନାଥ ହୋଇ ପଡ଼ି ରହିଛି ୱେଷ୍ଟ ଟୁ ଆର୍ଟ ମ୍ୟୁଜିୟମ, ଯାହାକି ହକି ୱାର୍ଲ୍ଡ କପ୍ ସମୟରେ ବର୍ଜ୍ୟବସ୍ତୁକୁ ନେଇ ତିଆରି କରାଯାଇଥିଲା। କିନ୍ତୁ ଉଦ୍ଘାଟନର କିଛି ଦିନ ପରେ ରକ୍ଷଣାବେକ୍ଷଣର ଅଭାବରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏ ସମ୍ପର୍କରେ ବିଡିଓ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରିନାହିଁ। ପର୍ଯ୍ୟଟନର ବିକାଶ ଲାଗି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ମାତ୍ର ରାଜଧାନୀସ୍ଥିତ ଏହି ସଂଗ୍ରହାଳୟର ଏପରି ଅବସ୍ଥା ସରକାରଙ୍କର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।